ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଜନାର୍ଦ୍ଦନ ଭୂୟାଁ, ବନାଳୁ ଗ୍ରାମ। ତ ଏ ଦିନମାନଙ୍କର ବାକ୍ୟ ଶୁଣିକି ମୁଁ କିପରି ପରିତ୍ରାଣ ପାଇଲି ଏ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ପରିତ୍ରାଣ ବିଷୟ କହିବା ପୂର୍ବରୁ ଚାଲନ୍ତୁ ମୁଁ ଗୋଟେ ବାଇବଲ ପଢ଼ିବି। ତାହା ହେଉଛି ରୋମୀ 5ରୁ 12। କାରଣ ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ପରିତ୍ରାଣ ପାଇବା ପୂର୍ବରୁ ମୁଁ ନିଜକୁ ଚେଷ୍ଟା କରୁଥିଲି ଭଲ କାମ କରିକି ସମ୍ମାନ, ଲୋକଙ୍କୁ ସମ୍ମାନ ଦେଖେଇକି ସ୍ୱର୍ଗକୁ ଯିବା ପାଇଁ। କିନ୍ତୁ କୌଣସି ପ୍ରକାରରେ ମୁଁ ଭଲ କାମ କରୁନଥିଲି କି ଭଲ କାମ କରିବା ପରିବର୍ତ୍ତେ ମୁଁ ମନ୍ଦ କାମ ହିଁ କରୁଥିଲି। ତ ସୁସମାଚାର ଶୁଣିବା ପରେ ଏଠି ଦେଖିବାକୁ ପାଇଲି ରୋମୀ 5ରୁ 12ରେ ଜଣେ ଲୋକ ଜଣେ ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ତ ମୁଁ ଜାଣିପାରିଲି, ହଁ, ମୁଁ ପାପୀ ଆଉ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଧାର୍ମିକ ହେଇପାରିବି ନାହିଁ। ତ ସେଠି ଏବ୍ରୀ 10ରୁ 10 ଲେଖା ହେଇଛି କି ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମେମାନେ ପବିତ୍ରକୃତ ହେଉଛୁ। ହଁ, ଯୀଶୁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ହେଲେ ଆମ ପାପ ପାଇଁ। ତ ତ ସେ ତାଙ୍କ ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ମୁଁ ନିଜକୁ ପାଇଲି, ମୁଁ ସିଦ୍ଧ ହେଲି। ତ ଏଇଠି ବାକ୍ୟ ବାଇବଲ ଦ୍ୱାରା ମୁଁ ପାଇପାରିଲି ଯେ ମୁଁ ସିଦ୍ଧ ହେଲି। ସେଠି ଏବ୍ରୀ 10ରୁ 14 ମଧ୍ୟ ଲେଖା ହେଇଛି, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ହେତୁ ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ତ ସେଠି ଏବ୍ରୀ 10ରୁ 10 ଲେଖା ହେଇଛି କି ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ମୁଁ ସିଦ୍ଧ ହେଇଛି। ହଁ, ସେ ହଁ, ମୁଁ ସିଦ୍ଧ ହେଇଛି, ପବିତ୍ର ହେଇଛି ଆଉ ଚିରକାଳ ପାଇଁ ମଧ୍ୟ ଯୀଶୁ ମୋତେ ସିଦ୍ଧ କରିଅଛନ୍ତି। ତ ସେଠି ଯିରିମିୟ 31ରେ 31 ପଦରେ ମଧ୍ୟ ଲେଖା ହେଇଛି କି ଆଉ ନୂତନ ନିୟମକୁ ନୂଆ ନିୟମର ପ୍ରକାଶ କରିବା ପାଇଁ, ସେ ନିୟମ ହେଉଛି ଜଗତ ଲୋକର ପାପ କ୍ଷମା କରିବା ପାଇଁ ସେଠି ପ୍ରତିଜ୍ଞା କରିଅଛନ୍ତି ପରମେଶ୍ୱର। ହଁ, ଏଠି ପାଇପାରିଲି କି ଯେ ହଁ, ମୁଁ ସିଦ୍ଧ ପବିତ୍ର ହେଇଛି। ତ ସେଠି ମଧ୍ୟ ଏବ୍ରୀ 10ରୁ 17 ଲେଖା ହେଇଛି, ସେମାନଙ୍କର ପାପ ଆଉ ସେମାନଙ୍କ ଅପରାଧ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ହଁ, ସତରେ ପରମେଶ୍ୱର ମୋ ପାପ ମନେ ପକାଉନାହାନ୍ତି, ମୋ ଅପରାଧ ମନେ ପକାଉନାହାନ୍ତି, କାହିଁକି ନା ମୋ ପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗ କ୍ରୁଶରେ ବଳି ହେଲେ। ତାଙ୍କ ରକ୍ତ ଦ୍ୱାରା ମୁଁ ପବିତ୍ର ହୋଇଅଛି, ଧାର୍ମିକ ହୋଇଅଛି ବୋଲିକି ମୁଁ ଏଇଠି ପାଇପାରିଲି। 15। ଆଉ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତି। ହଁ, ଆଉ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତି, କାହିଁକି ନା ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମେମାନେ ପବିତ୍ରକୃତ ହେଉଛୁ। ଆଉ ସେଠି ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଛନ୍ତି। ଆଉ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ପାଇଁ ସାକ୍ଷ୍ୟ। ଆଉ ପବିତ୍ର ଆତ୍ମା ଯଦି ସାକ୍ଷ୍ୟ ଦିଅନ୍ତି, ତାହେଲେ ମୁଁ ପବିତ୍ର ଆଉ ସିଦ୍ଧ। ଆଉ ସେଥିପାଇଁ ମୁଁ ଯୀଶୁଙ୍କ ଧାର୍ମିକତାକୁ ନେଇକି ମୁଁ ସ୍ୱର୍ଗକୁ ଯିବି। ତ ତ ଆପଣମାନେ ମଧ୍ୟ ସୁସମାଚାର ଶୁଣନ୍ତୁ ଆଉ ପାପରୁ ମୁକ୍ତ ହେଇକି ସ୍ୱର୍ଗରେ ପ୍ରବେଶ କରନ୍ତୁ। ଧନ୍ୟବାଦ।